ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଗୁରୁବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ବିସ୍ଫୋରକ ସ୍ଥିତିରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚବିଶ ଘଣ୍ଟାରେ ଅଠରଶହ ପାର୍ ଚାରିଆଡ଼େ ଘନ କୁହୁଡ଼ି ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ କନ୍ଧମାଳ କଳାହାଣ୍ଡି ରାୟଗଡ଼ା ନବରଙ୍ଗପୁର କୋରାପୁଟ ମାଲକାନାଗିରି ରାଜ୍ୟରେ ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା ସାମିଲ ହେଲେ ନଅ ଲକ୍ଷ ପଚାଶ ହଜାର ସାତଶହ ଅଣାନବେ ନୂଆ ଭୋଟର ଶ୍ୱଶୁର ଘରେ ରହିବେ ତପସ୍ୱିନୀ କୋର୍ଟର ନିର୍ଦ୍ଦେଶ କିନ୍ତୁ ଶ୍ୱଶୁର ଦେଲେ ବହୁ ନାଁରେ ଥାନାର ଅଭିଯୋଗ ବିଭିନ୍ନ ମାମଲାକୁ ନେଇ ସ୍ପାଇସ୍ ଓ ଏଲଏନ୍ସ ପରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଉଡ଼ିବ ଇଣ୍ଡିଗୋ ବିମାନ ଭିତରକନିକାରେ କମ୍ଭୀର ଗଣନା ଆଜିଠୁ ଆରମ୍ଭ ନିୟୋଜିତ ହୋଇଛନ୍ତି ବାଇଶଟି ଟିମ୍ ସୁରତରେ ଛାପାଖାନାରେ ଗ୍ୟାସ୍ ନିର୍ଗତ ଛଅ ମୃତ କୋଡ଼ିଏରୁ ଅଧିକ ଗୁରୁତର ଅବସ୍ଥାରେ ଉଦ୍ଧାର ପ୍ରଦର୍ଶନକାରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଯିବା ରାସ୍ତାରେ ତଥ୍ୟ ଦେଇଥିଲା ପଞ୍ଜାବ ପୁଲିସ୍ ରିପୋର୍ଟ ମାଗିଲା ଗୃହ ମନ୍ତ୍ରଣାଳୟ ମୁମ୍ବାଇରେ ଚବିଶ ଘଣ୍ଟାରେ ପନ୍ଦର ଶହରୁ ଊର୍ଦ୍ଧ୍ୱ ପଜିଟିଭ୍ ତିନି ଦିନରେ ଦୁଇଶହ ତିରିଶ ଡାକ୍ତର ସଂକ୍ରମିତ ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ତାରିଖ ଯେକୌଣସି ସମୟରେ ହୋଇପାରେ ଘୋଷଣା ଉତ୍ତରପ୍ରଦେଶରେ ଆଠଟି ପର୍ଯ୍ୟାୟରେ ମତଦାନ ଆଶଙ୍କା ଏଣିକି ଡାକଘରେ ୟା ପୋଷ୍ଟ ଅଫିସରେ ରେଳଯାତ୍ରୀମାନେ ଟିକେଟ୍ ବୁକିଂ କରିପାରିବେ धारुआ अस्त्र नि देह हाणलेे पु लगा आत्महत्या उद्यम कले पाच कैदी तिहार जेल न्यू दिल्ली आमेरिकाने फ्लोरीयापार्टमेंटर अग्निका सात शिशु समेत तेर मृत विमान बंदर विश्वर एक नंबर टेनिस खेळाळी नोभाक जुकाभिक असम्मान विजा बातील कला अष्ट्रेलिया दक्षिण आफ्रिका विपक्षे आज भारत को मिळव विजय की चतुर्थ दिनर मॅच जित उभय टीम करे संघर्ष ଜହନ୍ସବର୍ଗ ଗାଉଣ୍ଡରେ ଇତିହାସ ରଚିଲେ ରବିଚନ୍ଦ୍ର ଅଶ୍ୱିନୀ କୁମ୍ବଲେଙ୍କ ପରେ ଦ୍ୱିତୀୟ ଭାରତୀୟ ବୋଲର ଭାବେ ପାଇଲେ ସଫଳତା